Hi friends, good morning, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ସଣ୍ଡେ ଆଉ ଆଜି ଆଉ ଗୋଟେ ବହୁତ ସ୍ପେଶାଲ୍ ଡେ। ଆପଣମାନେ ବି ସମସ୍ତେ ଜାଣିଛନ୍ତି, ମୁଁ ବି ଜାଣିଛି। ଆମ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆପଣମାନ ସମସ୍ତଙ୍କୁ ଆଉ ଢେର ସାରା ଶୁଭେଚ୍ଛା ଆଣ୍ଡ ହାପି ନ୍ୟୁ ଇୟର୍। ତ କେମିତି ଆପଣମାନେ ସବୁ ସେଲିବ୍ରେଟ୍ କରୁଛନ୍ତି ପଣା ସଂକ୍ରାନ୍ତି, ନିହାତି କମେଣ୍ଟରେ କହିବେ। ଆମର ସେମିତି କିଛି ପଣା ସଂକ୍ରାନ୍ତି ହେଉନି। ମୁଁ କହିଥିଲି, ଯେହେତୁ ବାବାଙ୍କର ଏଇ ବର୍ଷ ଡେଥ୍ ହେଇଥିଲା, ତ ଆମର କିଛି ବି କରାହେବନି। ସକାଳୁ କାଲି କ୍ଲାସ୍ରୁ ଆସିଲା ପରେ ଏତେ ପୁରା ବଡି ପେନ୍ ହେଉଛି, ଶୋଇକି ଆଜି ପୁରା ସକାଳୁ ଉଠୁ ଉଠୁ ବହୁତ ଲେଟ୍ ହେଇଗଲା। ଯାହା ବି ହଉ, ଏବେ ଗାଧେଇକି ପଳେଇ ଆସିଛି। ଏବେ ଟିକେ ବ୍ରେକଫାଷ୍ଟ କରିକି ତାପରେ ଲଞ୍ଚ ପାଇଁ ପ୍ରିପେୟାର କରିବା। ଆଜି ହେବ ଅରୁଆ, ଡାଲମା, ଭଜା, ଏମିତି ସବୁ ସାତ୍ବିକ ଭୋଜନ, ସାତ୍ବିକ ଖାନା ହେବ। ତ ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଇଟା ମୋତେ ବହୁତ ଖୁସି ଲାଗୁଛି। ଏବେ ମଝିରେ ମଝିରେ ଭିଡ଼ିଓ ପଡ଼ିପାରୁନି, ତ ଆପଣମାନେ ସେଇଟା ଟିକେ କୋଅପରେଟ୍ କରିବେ। ଯେହେତୁ ମୁଁ କହିଥିଲି, ମାମା ଯେହେତୁ ନାହିଁ, ମୋତେ ଟିକେ ଏକା ଏକା ସବୁ ମ୍ୟାନେଜ୍ କଲାବେଳକୁ ପ୍ରୋବ୍ଲେମ୍ ହେଉଛି। ତ ସେଇଟା ଆପଣମାନେ ଟିକେ ଦେଖିବେ ଆଣ୍ଡ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଫଟାଫଟ, ଭଉଣୀ ବି ଅଛି, ତ ତାର ଯେହେତୁ ଅଫିସ୍ ଆଜି ଅଫ୍ ଅଛି, ସେ କ'ଣ ତାର ରେଡ଼ି ରୁଡ଼ା କରୁଛି ଖାନା ପାଇଁ। ତ ଏବେ ଚାଲନ୍ତୁ। ମୁଁ ତ ସକାଳୁ ସନ୍ତୁଳା ବନେଇ ଦେଇକି ଗାଧୋଇବାକୁ ପଳେଇଥିଲି ଆଣ୍ଡ ଜୁସ୍ ବଗେରା ସବୁ ପିଇ ଦେଇଥିଲି। ଏବେ ଟିକେ ଇଏ ମିଳିବାକୁ କଷ୍ଟ ହେଉଛି, କ'ଣ ସେଇଟା, ଅଁଳା ଟିକେ ମିଳିବା ପାଇଁ ପ୍ରୋବ୍ଲେମ୍ ହେଉଛି ଆଉ ପାଣି କଖାରୁ ମିଳିବାକୁ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ମୁଁ ସକାଳୁ ଜୁସ୍ ବନେଇକି, ମାନେ ଲୌକି ପକେଇକି ଜୁସ୍ ବନେଇକି ପିଇଥିଲି। ତ ଏଇଠି କ'ଣ ଡାଲମା ପାଇଁ ରେଡ଼ି ରୁଡ଼ା ହେଇଛି। ଆଣିଥିଲି ଯେ ସେ ଅଁଳା ଟିକେ ଟିକେ ଏମିତି ଖରାପ ହେଇ ଆସିଲାଣି। ମାନେ ଏବେ ଟିକେ ମିଳୁନି ଏତେ ଭଲସେ। ଏଠି କଦଳୀ ଭଜିଆ ଥୁଆ ହେଇଛି। ତ ମୋର ଏବେ ବ୍ରେକଫାଷ୍ଟ ହେଉଛି ଖାଲି ସନ୍ତୁଳା। ଆଉ ଗୋଟେ କଥା, ଆପଣମାନେ ଖରାଦିନ ସମସ୍ତେ ଫ୍ରିଜ୍ ପାଣି ପ୍ରବଳ ପିଉଥିବେ, ମୁଁ ଜାଣିଛି। ଫ୍ରିଜ୍ ପାଣି ପିଅନ୍ତୁନି। ଏମିତି ଦେଖୁନ, ଆମ ପଛପଟେ ଯେମିତି ମଟକା ଥୁଆ ହେଇଛି, ସେମିତି ଆଣିକି ସେଇ ପାଣି ପିଅନ୍ତୁ। ଫ୍ରିଜ୍ ପାଣି ପିଇବା ବହୁତ ଖରାପ। ଏଠି ପ୍ରେସର୍ ମାନେ ଡାଲମା ପାଇଁ ସିଟି ଦେଇଦେଲାଣି, ରେଡ଼ି ହେଇଗଲାଣି। ଆଉ ଏଇଠି ମୋର ଚା ବସିଛି। ଚା, ଏଇ ଯେଉଁ ଚାଟା କିନ୍ତୁ ମେନ୍। ଆପଣମାନେ କହିଥିଲେ, ମୋତେ ଚା ସାଙ୍ଗରେ ଏମିତି ବାଲା ଯେଉଁ ଡାଲି ମିକ୍ସଚର୍ ଆଉ ନହେଲେ ଏମିତି ଚୁଡ଼ା ମିକ୍ସଚର୍ ମୋତେ ବହୁତ ଭଲ ଲାଗେ। ମୁଁ ସେଥିପାଇଁ କାଲି ଆସିଲା ବେଳୁ ନେଇକି ପଳେଇ ଆସିଥିଲି। ତ ଏବେ ଖାଇକି ଟିକେ ଚା ପିଇକି ତାପରେ କ'ଣ ରୋଷେଇବାସ କଲି, ସେଇଟା ଦେଖାଉଛି। କରନ୍ତୁ, ଏତେ ଖରା ହେଉଛି ବାହାରେ, ଟିକେ ଡ୍ରେସ୍ ଶୁଖେଇବାକୁ ବି ଯାଇ ହେଉନି। ଏମିତି ଖରା ଭୁବନେଶ୍ୱର ହେଉଛି। ଏବେ ଟିକେ ମୁଁ ପଳେଇ ଆସିଲି ଏଇଟା ଖାଇ ଖାଇ କଥା ହେବା ପାଇଁ। ମୋତେ ଭଲ ଲାଗେ ଏମିତି ଖାଇବାକୁ। ଭାତ ନ ଖାଇଲେ ମୋର ଚଳିଯିବ, କିନ୍ତୁ ଚା ଆଉ ଏଇଟା ମୋର ଚାଲିଥିବ। ସାରା କିଛି ଭିଡ଼ିଓ ବି ହେଇନି, ଯାହା ଯେତିକି ନର୍ମାଲ ଭିଡ଼ିଓ ବନେଇଛି। ତ ଆପଣମାନଙ୍କୁ ଟିକେ ଦେଖେଇ ଦଉଛି ଖାଇବା କ'ଣ ବନା ବନି ହେଇଛି। ମୋ ଭଉଣୀ ସେପଟେ ଖାଇବା ରେଡ଼ି କରିଦେଲାଣି, ଦେଖେଇ ଦଉଛି। ଏସିରେ ରହି ହଉନି। ଏଟା ହେଉଛି ଡାଲମା ତ ବନିଯାଇଛି, ଆଉ ସବୁ ସେ ନେଇଗଲାଣି ଖାଇବା ପାଇଁ। ଦେଖଉଛି, ଦେଖନ୍ତୁ, ଡାଲମା, ଟମାଟୋ ଖଟା, ସାଲାଡ଼, କଦଳୀ ଭଜା।